ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଙ୍ଗ ୱାର୍ଲ୍ଡ ଇନ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପୃଥିବୀକୁ ସୁନା ଚାନ୍ଦି କେଉଁଠୁ ଆସିଥାଏ। ବିଶ୍ୱର ଅନେକ ସ୍ଥାନରେ ଅନେକ ଜିନିଷ ଭରି ରହିଛି, ଯେପରି ସୁନା, ପ୍ଲାଟିନମ୍, ଚାନ୍ଦି, ୟୁରାନିୟମ୍ ଇତ୍ୟାଦି। ଏବେ ପ୍ରଶ୍ନ ଉଠୁଛି ଯେ ଏ ସବୁ ଧାତୁ ପୃଥିବୀକୁ ଆସିଲା କେଉଁଠୁ, ଏହା କ'ଣ ଭୂଗର୍ଭରୁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସୃଷ୍ଟି ହୋଇଛି। ଆମେରିକାର ବୈଜ୍ଞାନିକମାନେ ଏସବୁ ଧାତୁ ମିଳିବା ବିଷୟରେ ଏକ ନୂଆ ଅନୁଧ୍ୟାନ ଜାରି କରିଥିଲେ। ବୈଜ୍ଞାନିକମାନେ ଏକ ଅଧ୍ୟୟନରୁ ଜାଣିଥିଲେ କି ସୁପରନୋଭା କାରଣରୁ ପୃଥିବୀକୁ ଏହିସବୁ ଧାତୁ ମିଳିଛି। ସୁପରନୋଭା କୌଣସି ଏକ ତାରାରେ ହୋଇଥିବା ଭୟଙ୍କର ବିସ୍ଫୋରଣକୁ କୁହାଯାଇଥାଏ। ଏଥିରୁ ବାହାରୁଥିବା ଆଲୋକ ଏତେ ଜୋରଦାର ହୋଇଥାଏ ଯେ କିଛି ସମୟ ପାଇଁ ପୁରା ଆକାଶ ଗଙ୍ଗା ନିଷ୍କ୍ରବ ହୋଇଯାଇଥାଏ। ନେଚର ଜର୍ନାଲରେ ହୋଇଥିବା ଅଧ୍ୟୟନ ଅନୁସାରେ ବିଶ୍ୱରେ ପାଖାପାଖି 80% ଓଜନିଆ ଏବଂ ମୂଲ୍ୟବାନ ତତ୍ତ୍ୱ କୋଲେସ୍ପରସର ପ୍ରତିକ୍ରିୟା ବେଳେ ବିଶ୍ୱକୁ ଆସିଛି। କୋଲେସ୍ପରସ ତାରା ଭାଙ୍ଗିଯିବାର ଏକ ଦୁର୍ଲଭ ପ୍ରକ୍ରିୟା ଏବଂ ଏହା ସୁପରନୋଭା ସମୟରେ ଉତ୍ପନ୍ନ ହୋଇଥାଏ। ଏହି ସମୟରେ ଅତିମାତ୍ରାରେ ଧାତୁ ଗୁଡ଼ିଏ ଭାଙ୍ଗି ଯାଇଥିବା ତାରାରୁ ବାହାରିଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।